ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚୁନା ମାଛ ବେସର ଦେଶୀ ପ୍ରଣାଳୀରେ। ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ବହୁତ ଆଶା। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ବନେଇବା ଆଜି ଆମେ ଚୁନା ମାଛ ବେସର। ପ୍ରଥମେ ଆମେ ଚୁନା ମାଛକୁ ଭଲ ଭାବରେ ଧୋଇ ନେଇଛେ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ତେଲ ପକାଇକି ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ ହେଇଗଲା। ତାପରେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ତେଲ ଗରମ କରିବା। ଚୁନା ମାଛ ଗୁଡ଼ାକ ସବୁଯାକ ଭଲ ଭାବରେ କଡ଼ା କରି ଆମେ ଭାଜିକି ବାହାର କରିଦେବା। ଯେତେବେଳେ କଡ଼େଇ ଗରମ ରହିବ, ସେତେବେଳେ ହିଁ ମାଛ ଓଲଟି ପାରିବ ସାଇଜ୍ରେ। ଆଉ ଯଦି ନ ଓଲଟି ପାରିବ ତ ମାଛ ସବୁ ଖଣ୍ଡ ଖଣ୍ଡ ଗୁଣ୍ଡ ହେଇଯିବ। ଆମର ହେଇ ଆସିଲାଣି ମାଛ। ଆମେ ବି ପ୍ଲେଟ୍କୁ ବାହାର କରିଦେଲେ। ତାପରେ ଆମେ ଆଗରୁ ବାଟି ରଖିଥିଲେ ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ ଆଗରୁ ବାଟିକି ରଖିଥିଲେ। ସେଟାକୁ ଆମେ ବେସର କରିବା ନା ସୋରିଷ ମସଲା। ତେଲ ଗରମ କରିବା, ସୋରିଷ ଫୁଟେଇବା। ସୋରିଷ ଫୁଟି ସାରିଲା ପରେ ଆମେ ପିଆଜକୁ ଭଲ ଭାବରେ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ସେଥିରେ ଆମେ ଗୋଟେ ଟମାଟୋକୁ କାଟିକି ଦେଇଦେବା। ଟମାଟୋକୁ ଭଲ ଭାବରେ ଭାଜିଦେବା ଆମେ। ଭଲସେ ଭାଜି ସାରିଲା ପରେ ତାପରେ ଆମେ ଆଗରୁ ସୋରିଷ ମସଲା ରଖିଥିଲେ, ସୋରିଷ, ଜିରା, ରସୁଣ, ପିଆଜ, ସେ ସୋରିଷ ବେସରକୁ ଆମେ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇଦେବା। ତାହିଁରେ ପକାଇକି ଭଲ ଭାବରେ ଆମେ କଷିଦେବା। କଷି ସାରିଲା ପରେ ଆମେ ମାଛ ଯେତେବେଳେ ବେସର ଭଲସେ, ସୋରିଷ ଆଉ ସୋରିଷ ବେସର ଯେତେବେଳେ ଫୁଟି ଆସିବ, ତେଲ ଆଉ ମସଲା ଯେତେବେଳେ ଅଲଗା ହେଇଯିବ, ସେତେବେଳେ ଆମେ ଅଳ୍ପ ଟିକେ ଗରମ ପାଣି ଟିକେ ଦେବା। ଫୁଟି ଆସିଲାଣି ଆମର। ଏବେ ଆମେ ମାଛ ଗୁଡ଼ାକ ସେଥିରେ ପକାଇଦେବା। ପକାଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବା ଆମେ ଫୁଟିବାକୁ। ଫୁଟି ଆସିଲାଣି ଆମର। ତାପରେ ଆମ ମାଛ ଗୁଡ଼ିକ ପକାଇଦେବା। ପକାଇଦେଲେ ଆମେ ଜୁକୁଜୁକିଆ ବେସର କରିବା ଚୁନା ମାଛକୁ। ଭଲ ଭାବରେ ଫୁଟିଗଲାଣି। ଆମେ ତ ଆଗରୁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛେ। 10-15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ଆସିଲାଣି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ କୋରିଏଣ୍ଡର ଲିଭ୍ସ ଆମେ ପକାଇଦେବା। ହେଇଗଲା ଆମର ଚୁନା ମାଛ ବେସର। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଆଉ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ କହିବେ।